ହାଇ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜି ଏକ ସୂଚନା ନେଇ ଆପଣଙ୍କ ପାଖକୁ ଆସିଛି। ସୂଚନାଟି ହେଲା ଟାଇଫଏଡ଼୍ ଜ୍ୱର ସମ୍ପର୍କରେ। ଟାଇଫଏଡ଼୍ ଜ୍ୱର କ'ଣ, ତାହାର ପ୍ରତିକାର କ'ଣ, ତାହାକୁ କେମିତି ନିରାକରଣ କରାଯାଇପାରିବ, ସେ ବିଷୟରେ ଆପଣଙ୍କୁ କିଛି ଧାରଣା ଦେବା ପାଇଁ ଏ ଭିଡ଼ିଓଟି କରିଛି। ଦେଖନ୍ତୁ, ଟାଇଫଏଡ଼୍ ଜ୍ୱର ଚାରୋଟି ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମଣ ହୋଇଥାଏ। ଏଇ ଚାରୋଟି ବ୍ୟାକ୍ଟେରିଆର ନାଁ ହେଉଛି Salmonella paratyphi O, Salmonella paratyphi S, Salmonella paratyphi A H, Salmonella paratyphi B H। ଚାରୋଟି ବ୍ୟାକ୍ଟେରିଆ ଦ୍ୱାରା ଆମ ଦେହରେ ଟାଇଫଏଡ଼୍ ଜ୍ୱର ସଂକ୍ରମଣ ହୋଇଥାଏ। ଆଉ ଏହା ଏକ ଜଳବାହିତ ରୋଗ। ଏହା ଜଳରୁ ହିଁ ଆସିଥାଏ। ଆପଣ ଯଦି ଖରାପ ଜଳ ପିଉଛନ୍ତି, ଖରାପ ଜଳରେ ଗାଧୋଉଛନ୍ତି କି ସ୍ନାନ ଶୌଚ ବି କରୁଛନ୍ତି ଖରାପ ଜଳରେ, ତେବେ ଆପଣଙ୍କୁ ଟାଇଫଏଡ଼୍ ଜ୍ୱର ହେବାର 100 ଶତକଡ଼ା 100% ଆଶା ଅଛି। ତେଣୁ ଆପଣ କ'ଣ କରିବେ ନା, ଜଳକୁ ଶୁଦ୍ଧ କରିକି ପିଇବେ। ଯଦି ଆପଣଙ୍କର ତ କେଣ୍ଟ ଅଛି କିମ୍ବା ଆକ୍ୱାଗାର୍ଡ଼ ଅଛି ତ ଭଲ କଥା। ଯଦି ନାହିଁ, ତେବେ ପାଣିକୁ ଗରମ କରନ୍ତୁ, ପୁରା ଫୁଟାନ୍ତୁ। ଫୁଟେଇଲା ପରେ ତାକୁ ପାଣି ଛାଣିବା ପାଇଁ ଏବେ ଷ୍ଟେସନାରୀ ଦୋକାନରେ ଜାଲ ସବୁ ମିଳୁଛି। ତା'ର ଚାହା ଛାଣି ଭଳିଆ ପାଣି ଛାଣିବା ପାଇଁ ମିଳୁଛି। ତେଣୁ ଆପଣ ପାଣି ଛାଣା ନେଇ ତାକୁ ଭଲ ଭାବରେ ଛାଣିବେ। ଛାଣିଲା ପରେ ତାକୁ ଭଲ ପରିଷ୍କାର ଜାଗାରେ ରଖିବେ। ପରିଷ୍କାର ଜାଗାରେ ରଖିଲା ପରେ ତାକୁ ଆପଣ ବ୍ୟବହାର କରିବେ। ତେବେ ଆପଣଙ୍କୁ ଟାଇଫଏଡ଼୍ ଜ୍ୱର ନ ହେବାର ସମ୍ଭାବନା ଅଛି। ତେଣୁ ପ୍ରଥମରେ ଜଳକୁ ଶୁଦ୍ଧ ଜଳ ପିଇବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟରେ, ଯଦି ଆପଣଙ୍କର ଥରେ ଟାଇଫଏଡ଼୍ ଜ୍ୱର ବାହାରିଲା, ଆପଣ ଆମିଷକୁ ପୁରା ସମ୍ପୂର୍ଣ୍ଣ ବର୍ଜନ କରିବାକୁ ପଡ଼ିବ। ମାଛ, ମାଂସ, ଅଣ୍ଡା ଆଦୌ ଖାଇବେ ନାହିଁ। ପଖାଳ ମୋଟେ ଖାଇବେ ନାହିଁ। ବାସି ଜିନିଷ ମୋଟେ ଖାଇବେ ନାହିଁ। ସକାଳ ଖାଦ୍ୟ ସନ୍ଧ୍ୟାକୁ ନାହିଁ, ସନ୍ଧ୍ୟା ଖାଦ୍ୟ ସକାଳକୁ ନାହିଁ। ତେଣୁ ଆପଣ କିଛି ନୀତି ନିୟମ ମାନିଲେ ଆପଣଙ୍କର ଟାଇଫଏଡ଼୍ ଜ୍ୱରକୁ ଆପଣ ଏଡ଼େଇ ପାରିବେ। ଆମେ ଦେଖୁଛୁ, ଆମ କ୍ଲିନିକକୁ ମାସ ମାସ, ବର୍ଷ ବର୍ଷ ଧରିକି ଲୋକମାନେ ଆସୁଛନ୍ତି। କାରଣ କ'ଣ ନା, ସେମାନଙ୍କର ନୀତି ନିୟମ ପାଳୁନାହାନ୍ତି। ଶୁଖୁଆ ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି, ବାସି ଖାଦ୍ୟ ଖାଉଛନ୍ତି, ଖରାପ ପାଣି ପିଉଛନ୍ତି। ଯେତେ ସେମାନଙ୍କୁ ବୁଝେଇଲେ ବି ସେମାନେ ବୁଝୁନାହାନ୍ତି। ମାସ ମାସ, ବର୍ଷ ବର୍ଷ ଧରି ଟାଇଫଏଡ଼୍ ସେମାନଙ୍କ ଦେହରୁ ଛାଡ଼ୁନି। ଏହାର କାରଣ ହେଲା, ଏହା ଏକ ଆନ୍ତରିକ ଜ୍ୱର। ଏଇ ଆନ୍ତରିକ ଜ୍ୱର କ'ଣ କରେ? ଆମର ଅନ୍ତନାଳୀ, ଆମ ଛାତି ଭିତରେ ଏକ ଅନ୍ତନାଳୀ ଅଛି। ସେ ଅନ୍ତନାଳୀ ସଂକ୍ରମଣ ହେଇକି ଘା ସୃଷ୍ଟି ହୁଏ। ସେଇ ଘାଟା ଯଦି ନ ଶୁଖିଲା, ତେବେ ଆପଣଙ୍କୁ ଜ୍ୱର ହେବ। ଯଦି ଘା ଶୁଖିଗଲା, ତେବେ ଟାଇଫଏଡ଼୍ ଆପଣଙ୍କ ଦେହରୁ ଛାଡ଼ିଗଲା। ଯଦି ଆପଣଙ୍କ ଦେହରୁ ସେଇ ଘା ଶୁଖିଲାନି, ତେବେ ଆପଣଙ୍କ ଦେହରୁ ଟାଇଫଏଡ଼୍ ଛାଡ଼ିଲା ନାହିଁ। ତେଣୁ ସେ ଅନ୍ତନାଳୀ ସଂକ୍ରମଣ କେମିତି ନ ହେବ, ଆଉ କେମିତି ଘା ଶୁଖିବ, ଆଉ କେମିତି ଆପଣଙ୍କର ନୀତି ନିୟମ ପାଳିବେ, ସେ ବିଷୟରେ ଆପଣଙ୍କୁ ତ ମୁଁ କିଛି ଧାରଣା ଦେଲି। ତେଣୁ ଆପଣ ନିଶ୍ଚିନ୍ତ ପାଳନ୍ତୁ ଏବଂ ଟାଇଫଏଡ଼୍ ଜ୍ୱରକୁ ଆପଣ ଏଡ଼େଇ ପାରିବେ। ଏହା ସହିତ ଆପଣଙ୍କର ଖାଦ୍ୟରେ ବି କିଛି କଟକଣା କରିବେ। ଖାଦ୍ୟ କଟକଣା କ'ଣ କରିବେ? ଦେଖନ୍ତୁ, ସବୁବେଳେ ଗରମ ଗରମ ଖାଇବେ। ଯଦି ବି ପଖାଳ ଖାଇବା ପାଇଁ ମନ ହେଉଛି ଆପଣଙ୍କୁ, ଗରମ ପଖାଳ ଖାଇବେ। ଆଉ 2 ଦିନ 3 ଦିନ ରୋଷେଇ ହେଇଥିବ, ସେଇ ପଖାଳକୁ ଆପଣ ଗରମ ପାଣି ମିଶାଇ ଖାଇବେ ନା, ଆଦୌ ନୁହଁ। ଆଉ ଗୋଟେ କଥା ହେଲା, ଯେଉଁ ଭାଇମାନେ କି ଭଉଣୀମାନେ କି ମାଉସୀମାନେ ଯଦି ଆଲକୋହଲର ଅଭ୍ୟାସ ଅଛି, ତାକୁ ନିଶ୍ଚିନ୍ତ ଛାଡ଼ିବାକୁ ପଡ଼ିବ। ଆଲକୋହଲ ନେଲେ ଟାଇଫଏଡ଼୍ ଜ୍ୱର ଛାଡ଼ିବ ନାହିଁ। ଆଉ ତା ସହିତ ଦେଖନ୍ତୁ, ଇଏ କ'ଣ କରିବାକୁ ପଡ଼ିବ ନା, ଆପଣ ରୁଟି ବେଶୀ ଖାଇବେ ଆଉ ଗରମ ଭାତ ଖାଇବେ। ରୁଟି, ଗରମ ଭାତ, ଏଇ ଦୁଇଟାକୁ ଗୁରୁତ୍ୱ ଦେବେ। ପଖାଳ ଖାଇବେନି କିମ୍ବା ଅନ୍ୟାନ୍ୟ ଜିନିଷ ବ୍ୟବହାର କରିବେ ନାହିଁ। ତେଣୁ ଆପଣ ଟାଇଫଏଡ଼୍କୁ ଏଡ଼େଇ ପାରିବେ। ଟାଇଫଏଡ଼୍ ବି ମହା ମାରାତ୍ମକ ରୋଗ। ଏହା ବି ଜୀବନ ନେଇଯାଇପାରେ ଆଉ ଆପଣଙ୍କୁ ରକ୍ତହୀନତା କରିପାରେ। ଏହା ସହିତ ଇଏ ଟାଇଫଏଡ଼୍ରୁ ବି ଯେତେବେଳେ ଦୁର୍ବଳ କରିବ, ସେତେବେଳେ ଅଲଗା ରୋଗ ବି। ଟାଇଫଏଡ଼୍ରୁ ବାରମ୍ବାର ଆପଣ ଆଣ୍ଟିବାୟୋଟିକ୍ ଖାଇବେ। ଆଣ୍ଟିବାୟୋଟିକ୍ ଖାଇଲା ମାନେ କିଡ଼ନୀକୁ ଆଫେକ୍ଟ ହେବ, ଲିଭରକୁ ଆଫେକ୍ଟ ହେବ। ତେଣୁ ଆପଣ ଟାଇଫଏଡ଼୍ ଦ୍ୱାରା ହିଁ ଜୀବନ ନେଇଯାଇପାରେ, ଟାଇଫଏଡ଼୍ ବି ଜୀବନ ନେଇଯାଇପାରେ। ତେଣୁ ଆପଣ ଟାଇଫଏଡ଼୍କୁ ସବୁବେଳେ କେବେ ଅବହେଳା କରିବେ ନାହିଁ। ଯେମିତି ଆପଣ କହିଲେ, ଶୁଦ୍ଧ ପାଣି ପିଇବେ ଆଉ ଖାଦ୍ୟରେ ନୀତି ନିୟମ ପାଳିବେ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ତ ଆଜି ଟାଇଫଏଡ଼୍ ଜ୍ୱର ସମ୍ବନ୍ଧରେ କିଛି ଧାରଣା ଦେଲି। ଆଶା କରେ ଆପଣଙ୍କୁ ଏଇ ସୂଚନାଟି ନିଶ୍ଚିନ୍ତ କାମରେ ଲାଗିବ। ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରନ୍ତୁ, ଯାହାକି ମୋର ମୁଁ ଏକ ରାଶିଫଳ, ଏହା ସହିତ ମୋ ଡେଲି ଲାଇଫ୍ରେ ଯାହା କିଛି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର।